ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅଦହଂ ବିଶ୍ୱରୂପଂ ତାମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 13/10/2020 ମଙ୍ଗଳବାର, କନ୍ୟା 27 ଦିନ, ଆଜି ପୁରୁଷୋତ୍ତମ ଏକାଦଶୀ ତୀର୍ଥ, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା, ଶୁଭ ଯୋଗ ବାଳବକରଣ। କର୍କଟ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କ ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦୂରସ୍ଥାନକୁ ଅଚାନକ ଭାବେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଭୂମିଗତ ବିବାଦ ଉଗ୍ର ରୂପ ନେଇପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ଗୁଡ଼ ଏବଂ ଘୃତ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବନ୍ଧୁବାନ୍ଧବଙ୍କ ଗହଣରେ ସମୟ ଅତିବାହିତ କରିବା ସହିତ ଭୂମିଗତ କାର୍ଯ୍ୟରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଦୁଗ୍ଧ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଅଧିକ ଚାପ ଆପଣଙ୍କୁ ଉଠାଇବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ପିତୃମାନଙ୍କର ଶରୀର ଖରାପ ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ମହୁ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ରହିପାରନ୍ତି। ସୁରକ୍ଷା କର୍ମରେ ଥିବା ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ ଆଳାପ ଆଲୋଚନା ହୋଇପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ପଞ୍ଚାମୃତ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଧାର୍ମିକ କାର୍ଯ୍ୟର ହାନି ହୋଇପାରେ। ଅଯଥା କଳହକୁ ଆପଣ ଟାଣି ଆଣିପାରନ୍ତି। ତର୍କ ବିତର୍କରେ ସମୟ ଆପଣଙ୍କର ଯାଇପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ସଦାଶିବଙ୍କୁ ଦହି ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ବ୍ୟବସାୟିକ କ୍ଷେତ୍ର, ଦାମ୍ପତ୍ୟ କ୍ଷେତ୍ର ଆଜି ଦିବସରେ ଉତ୍ତେଜନା ରହିପାରେ। ପୂର୍ବରୁ ଲାଗି ରହିଥିବା ବିବାଦକୁ ଆପଣଙ୍କ ଆୟତ୍ତକୁ ଆଣିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଶାରୀରିକ ଆଘାତ ଲାଗିପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ତୁଳସୀ ମଞ୍ଜରୀ ବେଲପତ୍ର ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ମେଷଠାରୁ କନ୍ୟାରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ସୁଖ ଶାନ୍ତି ସମୃଦ୍ଧିର ଘରୋଇ ସହଜ ଉପାୟ। ଉପାୟଟି ଆଜି ଦିବସରେ ଯେଉଁ ପିଲାମାନଙ୍କୁ ଥଣ୍ଡା ରୋଗ କଷ୍ଟ ଦେଉଛି, ସେହି ପିଲାମାନଙ୍କୁ ଥଣ୍ଡା ରୋଗରୁ ମୁକ୍ତି କରିବା ପାଇଁ ଉପାୟ, ଆଜି ଦିବସରେ ଆପଣ ଅର୍ଦ୍ଧଚନ୍ଦ୍ର ସହିତ ପିଲାର ଓଜନ ଅନୁଯାୟୀ ଆପଣ ଦହି, ଓଜନ ଅନୁଯାୟୀ ମନେ ରଖନ୍ତୁ, ପିଲାର ଓଜନ ଅନୁଯାୟୀ ଦହି ଏବଂ ଅର୍ଦ୍ଧଚନ୍ଦ୍ର ଏ ଦୁଇକୁ ନେଇ ଆପଣ ଭଗବାନ ଶ୍ରୀ ଶିବଙ୍କୁ ଲାଗି କରାନ୍ତୁ ବା ଶିବଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ। ଏହାଦ୍ୱାରା ପିଲାଙ୍କର ଲାଗି ରହିଥିବା ଥଣ୍ଡା ଜନିତ କଷ୍ଟ ନାଶ ହୋଇପାରେ। ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କୁ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି। ଶତ୍ରୁମାନଙ୍କର ଚକ୍ରାନ୍ତରେ ଆପଣ ଅସ୍ତବ୍ୟସ୍ତ ହୋଇପାରନ୍ତି। ଶାରୀରିକ ପ୍ରତିରୋଧକ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମିଯାଇପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସଦାଶିବଙ୍କୁ ଅକ୍ଷତ କ୍ଷୀର ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷ ଆକ୍ରମଣାତ୍ମକ ଭଙ୍ଗୀ ଆପଣଙ୍କର ଅନ୍ୟମାନଙ୍କୁ ପରାସ୍ତ କରିପାରେ। ଆଜି ଦିବସରେ ଆପଣ ଆପଣଙ୍କର ପିଲା ଛୁଆମାନଙ୍କ ପ୍ରତି ଯଥେଷ୍ଟ ସଚେତନ ରହିପାରନ୍ତି। ଆପଣଙ୍କ ଦ୍ୱାରା ଗଢ଼ି ଉଠିଥିବା ସଂଗଠନ ପ୍ରତି ଆପଣ ଦୃଢ଼ ନେତୃତ୍ୱ ନେଇପାରନ୍ତି। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଭାଙ୍ଗ ସହିତ ଭସ୍ମ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷ ଭୂମିଗତ ବିବାଦ ଉଗ୍ର ରୂପ ନେଇପାରେ। ମାତୃମାନଙ୍କର ଶରୀର ବା ସ୍ୱାସ୍ଥ୍ୟହାନି ହେବାରୁ ଆପଣଙ୍କୁ ମାନସିକ ସ୍ତରରେ
ଚିନ୍ତାଗ୍ରସ୍ତ ରହିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ଭଗବାନ ଶ୍ରୀ ସଦାଶିବଙ୍କୁ କ୍ଷୀର ସହିତ ଯଜ୍ଞ ପବିତ୍ର ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ଧାଁ ଦୌଡ଼ରେ ସମୟଟି ଅତିବାହିତ ହୋଇପାରେ। ଆଶା କରୁଥିବା ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ନହୋଇ ଆପଣଙ୍କର ପ୍ରତିକୂଳ ଫଳ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ କ୍ଷୀର ରାଶି ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କୁ ଅର୍ଥ ବ୍ୟୟ କଷ୍ଟ ଦେଇପାରେ। ଅଯଥା କାର୍ଯ୍ୟରେ ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ଅଯଥା କଥାରେ ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରନ୍ତି। ଉପଚାର ସ୍ୱରୂପ କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ କ୍ଷୀର ଲାଗି ସହିତ ସମୀପତ୍ର ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବନ୍ଧୁବାନ୍ଧବଙ୍କ ପାଇଁ ଆପଣ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଭୂମିଗତ କାର୍ଯ୍ୟରେ ଅର୍ଥ ବିନିଯୋଗ କରିପାରନ୍ତି। ଆଜି ଦିବସରେ କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆପଣ କୌଣସି ଏକ ଗୁପ୍ତ ସୂତ୍ରକୁ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ କ୍ଷୀରଲାଗି ସହିତ ସୁମିଷ୍ଟ ନୈବେଦ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ମେଷାଦି ଦ୍ୱାଦଶ ରାଶିର ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି।